ତାରିଖରେ ସାରଥୀ ବାବା ଓରଫ ସନ୍ତୋଷ ରାଉଳ କରିବେ ପ୍ରବଚନ। ଏ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଆଶ୍ରମଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳର ଯେଉଁମାନେ ଭକ୍ତମାନେ ଅଛନ୍ତି, ତାଙ୍କର ଯେଉଁ ଫଲୋଅର୍ସ ମାନେ ଅଛନ୍ତି, ୱେଲର୍ସର ମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଖୁସି ବ୍ୟକ୍ତ ହୋଇଛି ଯଦି କହିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମାର୍ଶାଘାଇ ବ୍ଲକର ଯେଉଁ ଶିକ୍ଷାବିତ୍ ଅଛନ୍ତି, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଅଛନ୍ତି, ତାଙ୍କର ମଧ୍ୟ ସେ ଭକ୍ତ ଭାବେ ମଧ୍ୟ ପରିଚିତ ଲାଭ କରିଛନ୍ତି ସାରଥୀ ବାବାଙ୍କର। ତେବେ ତାଙ୍କ ସହିତ ସିଧାସଳଖ କଥା। ସାର୍ କ'ଣ କହିବେ ସାରଥୀ ବାବାଙ୍କର ଯେଉଁ ସନ୍ତୋଷ ରାଉଳଙ୍କର ଜାମିନ ପରେ ପରେ ବର୍ତ୍ତମାନ ପ୍ରବଚନ କରିବେ, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ଶାରଦେବାୟ ନମଃ। ହରି ଓଁ। ମୁଁ ଆମ ପ୍ରଭୁଙ୍କ ସମ୍ପର୍କରେ ମୁଁ ଏତିକି କହିବି, ମୁଁ ମାନେ 1993 ମସିହାରୁ ଆଶ୍ରମ ହେଲା ଦିନ ଠାରୁ ମୁଁ ସେଠିକି ଯାଇଥିଲି। ଯଦି ବା ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଭକ୍ତ ନୁହେଁ, ମୁଁ କିନ୍ତୁ ଆଶ୍ରିତ ଭକ୍ତ ମୁଁ ହୋଇପାରିବି ନାହିଁ। କାରଣ ଯଦି ମୁଁ ପ୍ରକୃତରେ ଭକ୍ତ ହେଇଥାନ୍ତି, ରାମଚନ୍ଦ୍ରଙ୍କର ଭକ୍ତ ହନୁମାନ, ସେ ଦେଖେଇଦେଲେ ମାନେ ହୃଦୟ ଚିରିକି ଦେଖେଇଦେଲେ ରାମ ସୀତାଙ୍କୁ, କିନ୍ତୁ ମୁଁ ସେଭଳି ଦେଖେଇ ପାରିବି ନାହିଁ। କିନ୍ତୁ ମୁଁ ଏତିକି କହିବି, ମୋର ସବୁବେଳେ ମୋ ହୃଦୟ ଭିତରେ ସେ ଅଛନ୍ତି। ସବୁବେଳେ ମୋତେ ଯେତେବେଳେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ମୁଁ ଚାହିଁଲେ ସେଇ ସାରଥୀ ନାମ ହିଁ ମୋ ଠାରୁ ଶୁଣିପାରିବେ। କିନ୍ତୁ ମିଛ କେତେକ ମାନେ କୁ ପ୍ରକୃତିର ଲୋକ ତାଙ୍କୁ ମିଥ୍ୟା କେସରେ ଫସେଇ ଦେଇ ତାଙ୍କୁ ଜେଲ୍ ପଠେଇ ଦେଲେ, କିନ୍ତୁ ପ୍ରକୃତରେ ସେ ନିର୍ଦ୍ଦୋଷ ମୋ ଜାଣିବାରେ। ମୁଁ 93 ମସିହାରୁ ଯାଉଥିଲି, ମୋ ପରିବାର ସହିତ ଆମେ ଯାଉଥିଲୁ। ସେତେବେଳେ ପିଲା ବି ଆମର ଛୋଟ ହୋଇଥିଲେ, ମୁଁ ସେତେବେଳେ ଯାଉଥିଲି। କିନ୍ତୁ ମୁଁ କ'ଣ କୌଣସି ତାଙ୍କର କୌଣସି କାର୍ଯ୍ୟ ଆମେ ଲକ୍ଷ୍ୟ କରିପାରିଲୁନୁ, ତାଙ୍କର କୌଣସି କିଛି କୁଚିତ କାର୍ଯ୍ୟ ଆମେ ଲକ୍ଷ୍ୟ କରିପାରିଲୁନୁ, ଅନ୍ୟମାନଙ୍କୁ ଦେଖାଗଲା। ଆମେ ତାଙ୍କୁ ଧରିଛୁ, ଧରିଥିବୁ, ଏପର୍ଯ୍ୟନ୍ତ ଧରିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ହେଉଛୁ ତାଙ୍କର, ସେ ହେଉଛନ୍ତି ଆମର। ତେଣୁ ଆମେ ଯାହା ହେଲେ ବି ଆମେ ସାରଥୀଙ୍କୁ କେବେ ହେଲେ ଛାଡ଼ିନୁ କି ଛାଡ଼ିବୁନୁ। ଏବେ ପ୍ରଭୁଙ୍କର କୃପାରୁ, ଈଶ୍ୱରଙ୍କର ଆଶୀର୍ବାଦରୁ ସାରଥୀଙ୍କୁ ଆମର ଯେଉଁ ଅନୁମତି ମିଳିଛି ସତ୍ସଙ୍ଗ କରିବା ପାଇଁ, ସେଥିପାଇଁ ଆମେ ଭାରି ଖୁସି। ଏବଂ ମୁଁ କାଲି ଶୁଣିଲା ପରେ, ମୋବାଇଲ ମେସେଜ ଯେତେବେଳେ ଆସିଲା ମୁଁ ଶୁଣିଲା ପରେ, ମୋତେ ମାନେ ଆଉ ନିଦ ହେଲାନି। ମୁଁ ସେହି କଥା ଭାବି ଭାବିକିରି ଶୋଇଛି, କେମିତି ପ୍ରଭୁଙ୍କର ସତ୍ସଙ୍ଗ ଆମେ ପୁଣି ଶୁଣିପାରିବୁ, ପୁଣି ଯିବୁ। ଅବଶ୍ୟ ଏବେ କେନ୍ଦ୍ରାପଡ଼ାକୁ ସେ ଆସିବେ ନାହିଁ ବୋଲିକିରି ତାଙ୍କର ଇଚ୍ଛା ନାହିଁ କେନ୍ଦ୍ରାପଡ଼ାକୁ ଆସିବା ପାଇଁ। ବର୍ତ୍ତମାନ କେତେବେଳେ କ'ଣ ହେବ, ତେଣୁ ଜୁଲାଇ 1 ଠାରୁ ସେ ସତ୍ସଙ୍ଗ ଦେବେ, ଆମେ ସେହି ସମୟକୁ ଅପେକ୍ଷା କରିଛୁ। କିନ୍ତୁ ତା ପୂର୍ବରୁ ଆମେ ଆମର ଆମ ଘରେ ବି ଏବେ ସତ୍ସଙ୍ଗ ହୋଇଥିଲା ସୋମବାର ଦିନ 8 ତାରିଖରେ। ଆମ ଘରେ ଆମେ ପ୍ରଭୁଙ୍କ ବିଗ୍ରହ ସ୍ଥାପନ କରି ଆମେ ମାନେ ସତ୍ସଙ୍ଗ କରିଥିଲୁ। ତେଣୁ ଆମେ ତାଙ୍କୁ ସବୁବେଳେ ମନେ ରଖିଛୁ, ରଖିଥିବୁ। ବେଳ ଖରାପ ପଡ଼ିଲେ, ଗ୍ରହ ଖରାପ ପଡ଼ିଲେ ମାନେ ଏଇଭଳି ପରିସ୍ଥିତି ଘଟେ। ଯେତେବେଳେ ସେ ମାନବ ଶରୀରରେ ଆସିଛନ୍ତି, ତେଣୁ ସେମାନଙ୍କୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ସେମାନେ ମାନବଲୀଳା କରିବେ, ମାନବଲୀଳା ନକଲେ ରାମଚନ୍ଦ୍ର ମାନବଲୀଳା କରିଥିଲେ, କୃଷ୍ଣ ବି ସେଇ ମାନବଲୀଳା କରିଥିଲେ। ସେତେବେଳେ ବି ତାଙ୍କୁ କେହି ଭଗବାନ ବୋଲି ଜାଣିନଥିଲେ, ବିଶ୍ୱାସ କରୁନଥିଲେ। ତାଙ୍କର ଅବର୍ତ୍ତମାନରେ ଆଜି ସେ ଜୟ ଶ୍ରୀରାମ ଜୟ ଶ୍ରୀକୃଷ୍ଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଅବସ୍ଥାରେ କେହି କହୁନଥିଲେ। ଯେମିତି ଆମର ପ୍ରଭୁ ସାରଥୀ ଅଛନ୍ତି, ଆମେ ଯେଉଁମାନେ ତାଙ୍କୁ ଠିକ୍ ବୁଝିଛନ୍ତି, ଜାଣିଛନ୍ତି, ସେମାନେ ଜୟ ଶ୍ରୀମତ୍ ସାରଥୀ ବୋଲି କହୁଛନ୍ତି, ଅନ୍ୟମାନେ ଥଟା କହିକିରି ଉଡ଼ଉଛନ୍ତି। ତେଣୁ ବିଭିନ୍ନ କୁମନ୍ତବ୍ୟ ମଧ୍ୟ ଆଜ୍ଞା 5 ବର୍ଷ ପରେ ସାରଥୀ ବାବା ଆସୁଛନ୍ତି, ଅନେକ ବାଧା ବିଘ୍ନ ଆସିଛି, ଆପଣମାନଙ୍କୁ ଅନ୍ୟ ମଧ୍ୟ ଟାପରା କରାଯାଇଛି, ଏ ନେଇ କ'ଣ କହିବେ, ପ୍ରତିକ୍ରିୟା ରଖିବେ? ହଁ, ଟାପରା କରାଗଲେ ମଧ୍ୟ ଆମେ ସବୁ ଆମେ ଚିନ୍ତା କରିଛୁ, ଆମର କିଛି କରିବାର ନାହିଁ। ସେ ପ୍ରଭୁଙ୍କର ଇଚ୍ଛା, କରନ୍ତୁ ଯେତେ ଟାପରା କରିବା କଥା କରନ୍ତୁ, ଆମେ କିନ୍ତୁ ପ୍ରଭୁଙ୍କୁ ରଖିଛୁ, ହୃଦୟ ରଖିଛୁ, ରଖିଥିବୁ। ଏବେ ବି ଟାପରା କରୁଛନ୍ତି, ଆମକୁ ମାନେ ଭାଷା ପ୍ରୟୋଗ ଖରାପ କରିକି ମଧ୍ୟ କହୁଛନ୍ତି କେତେକ, କିନ୍ତୁ ସେତେବେଳେ ଆମର ମାନେ ହୃଦୟ ଭିତରେ ମାନେ ଯେମିତି ଗୋଟେ ନିଆଁ ଜଳିଲା ଭଳିଆ ଜଳିଯାଉଛି। କିନ୍ତୁ ଆମେ ତାକୁ ସବୁ ସହିକିରି ରହିଛୁ, ମାନେ ସେଥିରେ କିଛି ଆମେ
ପ୍ରତିବାଦ କରିପାରୁ। ଆମ ସହିତ ତାଙ୍କ ପତ୍ନୀ ମଧ୍ୟ ଯୋଡ଼ି ହେଇଛନ୍ତି, କ'ଣ କହିବେ ମା? ଆପଣ ମଧ୍ୟ ଯାଉଥିଲେ ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଥିଲେ। ମୋର ତ ପରିବାର ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ସମର୍ପି ଦେଇଛି, ଦୁଃଖ ତାର ସୁଖ ତାର ସେ ଯାହା କରିବ ମୁଁ ସେଇଟା ସୁଖ, ମୁଁ ଆଉ କିଛି ଅଧିକା କହିପାରିବିନି। ଏତେ ବର୍ଷ ପରେ ମୁଁ ବହୁତ ଖୁସି ଶୁଣିକିରି। ତ ଆପଣ ଶୁଣୁଥିଲା ଯେଉଁ ପ୍ରତିକ୍ରିୟା ଥିଲା, ଶିକ୍ଷାବିତ୍ ଯିଏ ଥିଲେ ଆମ ଅଞ୍ଚଳର କଥା ଯଦି କହିବା, ଗରଜଙ୍ଗା ଉଚ୍ଚ ବିଦ୍ୟାଳୟର ଯିଏ ଥିଲେ ସଂସ୍କୃତ ଶିକ୍ଷକ ଥିଲେ ବିଭୁ ପ୍ରସାଦ ମିଶ୍ର, ତାଙ୍କ ପ୍ରତିକ୍ରିୟା ଥିଲା। ସେ ମଧ୍ୟ ସାରଥୀ ଓରଫ ଶରତ ସଞ୍ଜୟ ରାହୁଳଙ୍କର ଫଲୋଅର୍ସ ଥିଲେ ଏବଂ ତାଙ୍କୁ ମଧ୍ୟ ଭଲ ପାଉଥିଲେ, ତେବେ ତାଙ୍କୁ ଭଲ ପାଇବାର କଥା କହୁଥିଲେ। ତେବେ ସମୟ କହିବ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ସାରଥୀ ଆସିବେ ଏବଂ ପ୍ରବଚନ କରିବେ, ଏ ନେଇ ସାଧାରଣରେ ଜନତାଙ୍କ ମନରେ ଉଠିଛି ପ୍ରଶ୍ନ। ମାର୍ଶାଗରୁ ପ୍ରଭାତ ଲେଙ୍କ ସହ କ୍ୟାମେରା ପର୍ସନ ସାଗର ସେଠୀ ଅର୍ଗସ ନ୍ୟୁଜ୍।